ରବୀନ୍ଦ୍ରନାଥ ଠାକୁରଙ୍କ ରଚିତ ଦେଣା ପାଉଣା ପାଞ୍ଚ ପୁଅଙ୍କ ପରେ ଯେତେବେଳେ ଗୋଟିଏ ଝିଅ ଜନ୍ମିଲା ବାପ ବୋଉ ଅନେକ ଗେହ୍ଲା କରି ତା'ର ନାଁ ଦେଲେ ନିରୁପମା ଏତେ ଶୌଖିନ ନାଁ ୟା ପୂର୍ବରୁ ଏ ବଂଶରେ କେବେ ଶୁଣାଯାଏନି ଏ ଯାଏ କେବଳ ଠାକୁର ଦେବତାଙ୍କ ନାଁ ହିଁ ପ୍ରଚଳିତ ଥିଲା ଯେମିତି ଗଣେଶ କାର୍ତ୍ତିକ ପାର୍ବତୀ ଇତ୍ୟାଦି ଏବେ ନିରୁପମାର ବିବାହ କଥା ଚାଲିଛି ତାର ପିତା ରାମସୁନ୍ଦର ମିତ୍ର ପାତ୍ର ପାଇଁ ଅନେକ ଅନୁସନ୍ଧାନ କରନ୍ତି ହେଲେ ମନପସନ୍ଦ ପାତ୍ର ମିଳେନି ଅବଶେଷରେ ଏକ ବିଶାଳ ରାୟ ବାହାଦୁର ପରିବାରର ଏକମାତ୍ର ପିଲାକୁ ସନ୍ଧାନ କରି ମିଳିଛି ଉକ୍ତ ରାୟ ବାହାଦୁର ପରିବାରର ବିଷୟ ଆଶୟ ସିନା ଆଜି ହ୍ରାସ ପାଇଛି କିନ୍ତୁ ସମ୍ଭ୍ରାନ୍ତ ପରିବାର ତ ନିଃସନ୍ଦେହରେ ବର ପକ୍ଷରୁ ଦଶ ହଜାର ଟଙ୍କା ଏବଂ ଆଉ ଅନେକ ଦାନ ସାମଗ୍ରୀ ଯୌତୁକ ସକାଶେ ମଗାଗଲା ରାମ ସୁନ୍ଦର କିଛି ବିଚାର ବିବେଚନା ନକରି ହିଁ ସେଇଥିରେ ହିଁ ସମ୍ମତ ହେଲେ ଯାହା ବି ହେଉ ଏମିତି ଗୋଟିଏ ପାତ୍ରକୁ ତ ହାତ ଛଡ଼ା କରିହୁଏନି କିନ୍ତୁ ଟଙ୍କାର ଯୋଗାଡ଼ କିଛିରେ ହିଁ ହେଉନି ଜିନିଷପତ୍ର ବନ୍ଧକ ରଖି ବିକ୍ରୟ କରି ମଧ୍ୟ ଛୟ ସାତ ହଜାର ଟଙ୍କା ବାକି ରହିଗଲା ଏପଟେ ବାହାଘର ଦିନ ନିକଟକୁ ଆସୁଛି ଅବଶେଷରେ ବାହାଘର ଦିନ ଆସି ବି ଗଲା ନିତାନ୍ତ ଅତିରିକ୍ତ ସୁଧରେ ଜଣେ ବ୍ୟକ୍ତି ବାକି ଟଙ୍କାଟା ଧାର ଦେବା ପାଇଁ ରାଜି ହୋଇଥିଲେ ହେଲେ ସେ ମଧ୍ୟ ସମୟ କାଳରେ ଉପସ୍ଥିତ ହେଲେନି ବିବାହ ସଭାରେ ତୁମଳ ଗୋଳ ଯୋଗ ସୃଷ୍ଟି ହୋଇଗଲା ରାୟ ବାହାଦୁରଙ୍କ ଗୋଡ଼ ଧରି ରାମସୁନ୍ଦର କହିଲେ ବିବାହର ଶୁଭ କାର୍ଯ୍ୟଟିକୁ ସମ୍ପନ୍ନ ହୋଇଯିବାକୁ ଦିଅନ୍ତୁ ମୁଁ ନିଶ୍ଚୟ ବାକି ଟଙ୍କା ଦେଇଦେବି ଏହି ଘଟଣା ପାଇଁ ଅନ୍ତପୁରେ ସ୍ତ୍ରୀ ଲୋକମାନେ ବୋବାଡ଼ି ଛାଡ଼ିଦେଲେ କିନ୍ତୁ ଯିଏ ଏହି ଗୁରୁତର ବିପଦର ମୂଳ କାରଣ ସେ ଆଜି ବିବାହ ଚାଳିକା ପିନ୍ଧି ଗହଣା ପିନ୍ଧି କପାଳରେ ଚନ୍ଦନ ଲଗାଇ ପାଟି ଚୁପ୍ କରି ବସିଛି ଅବଶ୍ୟ ଏହା କହିହେବନି ଯେ ଭାବି ଶ୍ୱଶୁର କୂଳ ପ୍ରତି ତା ଭିତରେ କୌଣସି ଭକ୍ତି ଅବା ଅନୁରାଗ ସୃଷ୍ଟି ହେଉଛି ବୋଲି ଇତିମଧ୍ୟରେ ଗୋଟିଏ ଆଶାର କିରଣ ଦିଶିଲା ହଠାତ୍ ବର ତା'ର ପିତାଙ୍କ ଅବାଧ୍ୟ ହୋଇଉଠିଲା ସେ ତାଙ୍କୁ କହି ବସିଲା ବିକା କିଣା ଦରଦାମ ମୁଁ ବୁଝେନି ବାହା ହେବାକୁ ଆସିଛି ବାହା ହୋଇ ହିଁ ଯିବି ବାପ ଯାଙ୍କୁ ହିଁ ଦେଖିଲେ ତାଙ୍କୁ ହିଁ କହିଲେ ଦେଖିଲେ ଆପଣ ଆଜିକାଲିକା ପିଲାମାନଙ୍କ ବ୍ୟବହାର ଜଣେ ଦୁଇ ଜଣ ପ୍ରବୀଣ ବ୍ୟକ୍ତି କହିଲେ ଶାସ୍ତ୍ରଶିକ୍ଷା ନୀତିଶିକ୍ଷା ଜମାରୁନାହିଁ ଏମାନଙ୍କ ଭିତରେ ଆଧୁନିକ ଶିକ୍ଷାର ବିଷମୟ ଫଳ ନିଜ ସନ୍ତାନ ଭିତରେ ପ୍ରତ୍ୟକ୍ଷ କରି ରାୟ ବାହାଦୁର ହତୋଦ୍ୟମ ହୋଇପଢ଼ିଲେ ବିବାହ ଏକ ପ୍ରକାର ବିଷନ୍ନ ଓ ନିରାନନ୍ଦ ଭାବରେ ସମ୍ପନ୍ନ ହୋଇଗଲା ଶ୍ୱଶୁର ଘରକୁ ଯିବାବେଳେ ନିରୁପମାକୁ ଛାତିରେ ଓଟାରି ବାପା ଆଉ ଆଖିର ଲୁହ ନିୟନ୍ତ୍ରଣ କରିପାରିଲେନି ନିରୁ ପଚାରିଲା ବାପା ସେମାନେ କି ଆଉ ମୋତେ ତମ ପାଖକୁ ଆସିବାକୁ ଦେବେନି ରାମସୁନ୍ଦର କହିଲେ କାହିଁକି ଆସିବାକୁ ଦେବିନି ମୋ ମାଟ ପରା ମୁଁ ତୋତେ ଯାଇ ନେଇ ଆସିବି ପ୍ରାୟ ହିଁ ରାମ ସୁନ୍ଦର ତାଙ୍କ ଝିଅକୁ ଦେଖିବା ପାଇଁ ଯାଆନ୍ତି ହେଲେ ସମୁଦିଙ୍କ ଘରେ ତାଙ୍କ କୌଣସି ସମ୍ମାନ ନଥିଲା ଚାକର ବାକରମାନେ ମଧ୍ୟ ତାକୁ ନିଚ ନଜର ଦେଇ ଦେଖନ୍ତି ଅନ୍ତପୁର ବାହାରେ ଗୋଟିଏ ସ୍ୱତନ୍ତ୍ର ଘରେ ଝିଅ ସହିତ କେଉଁଦିନ ଦେଖାହୁଏ ତ କେଉଁଦିନ ହୁଏନି କୁଟୁମ୍ବ ଗୃହରେ ଏମିତି ଅପମାନ ଆଉ ସହି ହୁଏନି ରାମ ସୁନ୍ଦର ସ୍ଥିର କଲେ ଯେମିତି ବି ହେଉ ଟଙ୍କାଟେ ଦେବାକୁ ହିଁ ପଡ଼ିବ କିନ୍ତୁ ଋଣର ଯେଉଁ ବୋଝ କାନ୍ଧ ଉପରେ ଲଦି ହୋଇଛି ତାହା ସମ୍ଭାଳିବା ଦୁଃସାଧ୍ୟ ଖରଚପତ୍ରର ଅତ୍ୟନ୍ତ ଟଣାଟରା ଚାଲିଛି ଋଣଦାତାମାନଙ୍କ ନଜର ଏଡ଼ାଇବା ପାଇଁ ସର୍ବଦା ବିଭିନ୍ନ ପ୍ରକାରର ହୀନ କୌଶଳ ଅବଲମ୍ବନ କରିବାକୁ ପଡ଼ୁଛି ଏପଟେ ଶ୍ୱଶୁର ଘରେ ଝିଅକୁ ପ୍ରତିନିୟତ କଥା ଶୁଣିବାକୁ ପଡ଼ୁଛି ପିତୃ ଗୃହର ନିନ୍ଦା ଶୁଣି କବାଟ ବନ୍ଦ କରି ଅଶ୍ରୁ ବିସର୍ଜନ କରିବା ତା'ର ନିତ୍ୟକ୍ରିୟା ହୋଇଯାଇଛି ବିଶେଷତଃ ଶାଶୁଙ୍କ ଆକ୍ରୋଶ କିଛିରେ ହିଁ ମେଣ୍ଟେନି ନିରୁପମାକୁ ଦେଖି ଯଦି କେହି କହନ୍ତି ଆହା କେତେ ସୁନ୍ଦର ନୂଆ ବୋହୂର ମୁହଁଟା ଦେଖିଲେ ଆଖି ଯୋଡ଼ିଯାଏ ଶାଶୁ ହୁଙ୍ଗାରେ ଦେଇ କୁହନ୍ତି ହଁ ମହୁତ ସୁନ୍ଦର ଯେମିତି ଘରର ଝିଅ ସେମିତି ହିଁ ତ ହେବ ଏପରିକି ନୂଆ ବୋହର ଖାଇବା ପିନ୍ଧିବାର ମଧ୍ୟ କେହି ଯତ୍ନ ନିଅନ୍ତିନି ଯଦି କୌଣସି ପ୍ରତିବେଶୀ ଦୟାକରି ତା'ର ଯତ୍ନର କୌଣସି ତ୍ରୁଟିର ଉଲ୍ଲେଖ କରନ୍ତି ଶାଶୁ କୁହନ୍ତି ଢେର ମିଳୁଛି ତାକୁ ଅର୍ଥାତ୍ ବାପା ଯଦି ପୁରା ଦାମ ଦେଇଥାନ୍ତେ ତାହେଲେ ଝିଅ ପୁରା ଯତ୍ନ ପାଇଥାନ୍ତା ସମସ୍ତେ ଏମିତି ଭାବ କରନ୍ତି ଯେମିତି ନୂଆ ବୋହର ଏଇଠି କୌଣସି ଅଧିକାରୀ ନାହିଁ ସେ ଫାଙ୍କି ଦେଇ ଏ ଘରକୁ ପଶିଛି ବୋଧେ କନ୍ୟାର ଏମିତି ଅନାଦର ଏବଂ ଅପମାନର କଥା ବାପାଙ୍କ ପାଖକୁ ପହଞ୍ଚିଥିବ ଯେଉଁଥିପାଇଁ ରାମ ସୁନ୍ଦର ଏବେ ନିଜ ଘରକୁ ବିକ୍ରୟ କରିବାର ଚେଷ୍ଟା ଆରମ୍ଭ କଲେ କିନ୍ତୁ ନିଜ ପୁଅମାନଙ୍କୁ ସେ ଗୃହଣ କରିବାକୁ ଯାଉଛନ୍ତି ସେଇଟା ସେମାନଙ୍କଠାରୁ ଗୋପନ ରଖିଲେ ସ୍ଥିର କରିଥିଲେ ଯେ ଘର ବିକ୍ରୟ କରି ସେଇ ଘରେ ହିଁ ଭଡ଼ା ରହିବେ ଏମିତି କୌଶଳରେ ଚଲିବେ ଯେ ତାଙ୍କ ମୃତ୍ୟୁ ପୂର୍ବରୁ ପୁଅମାନେ ଜାଣିପାରିବେନି କିନ୍ତୁ ପୁଅମାନେ ଜାଣିଗଲେ ସମସ୍ତେ ବାପ ପାଖକୁ ଆସି କାନ୍ଦି ପଡ଼ିଲେ ବିଶେଷତଃ ବଡ଼ ତିନିଟି ପୁଅ ତ ବିବାହିତ ଏବଂ ସେମାନଙ୍କ ଭିତରେ କାହାରିଙ୍କ ସନ୍ତାନ ମଧ୍ୟ ଅଛନ୍ତି ସେମାନଙ୍କ ଆପତ୍ତି ଅତ୍ୟନ୍ତ ଗୁରୁତର ହୋଇଉଠିଲା ଘର ବିକ୍ରୟ ସ୍ଥଗିତ ହୋଇଗଲା ତାପରେ ରାମସୁନ୍ଦର ବିଭିନ୍ନ ଜାଗାରୁ ଅଳ୍ପ ଅଳ୍ପ କରି ବିସ୍ତର ସୁଧରେ ଟଙ୍କା ଧାର କରିବାକୁ ଲାଗିଲେ ଏମିତି ପରିସ୍ଥିତି ହେଲା ଯେ ସଂସାର ଆଉ ଚଳେନି ବାପଙ୍କ ମୁହଁ ଦେଖିନିରୁ ସବୁ ବୁଝିଗଲା ବୃଦ୍ଧ ବାପଙ୍କ ପକ୍କ କେସରୁ ଶୁଷ୍କ ମୁହଁରୁ ଏବଂ ସଦାସଂକୁଚିତ ବ୍ୟବହାରରୁ ତାଙ୍କ ଦୈନ୍ୟ ଆଉ ଦୁଶ୍ଚିନ୍ତା ପ୍ରକାଶ ହୋଇପଡ଼ିଲା ଝିଅ ପାଖକୁ ବାପ ଯେତେବେଳେ ଅପରାଧୀ ସେତେବେଳେ କି ବାପଙ୍କ ଅପରାଧର ଅନୁତାପ ଗୋପନ ଥାଏ ସମୁଦିଙ୍କ ଘରେ ଅନୁମତିକ୍ରମେ ଯେତେବେଳେ କିଛି ସମୟ ପାଇଁ କନ୍ୟା ସହିତ ଦେଖା କରିପାରୁଥିଲେ ସେତେବେଳେ ବାପଙ୍କ ଛାତି ଭିତରଟୁ ଯେ କିପରି ଫାଟିଯାଉଥିଲା ସେଇଟା ତାଙ୍କ ମୁହଁର ହସୁକୁ ଦେଖି ଜଣାପଡ଼ୁଥିଲା ସେହି ବ୍ୟଥିତ ପିତୃହୃଦୟକୁ ସାନ୍ୱନା ଦେବା ସକାଶେ ବାପା ଘରକୁ କିଛି ଦିନ ପାଇଁ ଯିବାକୁ ନିରୁନିତାନ୍ତ ଅଧୀର ହୋଇଉଠିଛି ବାପାଙ୍କ ମ୍ଲାଣ ମୁହଁ ଦେଖି ସେ ଆଉ ଗୋଟିଏ ଦିନ ପାଇଁ ବି ଦୂରେଇ ରହିପାରିନି ଦିନେ ରାମସୁନ୍ଦରଙ୍କୁ ସେ କହିଲା ବାପା ମୋତେ ଥରେ ଘରକୁ ନେଇଯାଅ ରାମସୁନ୍ଦର କହିଲେ ଆଚ୍ଛା କିନ୍ତୁ ତାଙ୍କ କୌଣସି ଜୋର ନାହିଁ ନିଜ କନ୍ୟା ଉପରେ ପିତାଙ୍କ ଯେ ସ୍ୱାଭାବିକ ଅଧିକାର ଥାଏ ସେଇଟା ଯେମିତି ଯୌତୁକର ଟଙ୍କା ବିନିମୟ ବନ୍ଧକ ପଡ଼ିଯାଇଛି ଏପରିକି କନ୍ୟାର ଦର୍ଶନ ପାଇଁ ମଧ୍ୟ ଅତି ସଙ୍କଚରେ ଭିକ୍ଷା କରିବାକୁ ପଡ଼େ ଏବଂ ସମୟ ବିଶେଷରେ ନିରାଶ ହେଲେ ଦ୍ୱିତୀୟ କଥାଟି କହିବା ପାଇଁ ତ ସାହସ ପର୍ଯ୍ୟନ୍ତ ହୁଏନି କିନ୍ତୁ ଝିଅ ନିଜ ଘରକୁ ଆସିବାକୁ ଚାହିଁଲେ ବାପ କେମିତି ତାକୁ ନ ଆଣି ରହିବେ ସେଇଥିପାଇଁ ସମୁଦିଙ୍କ ଅନୁରୋଧ କରିବା ପୂର୍ବରୁ ରାମସୁନ୍ଦର ଯେ କେତେ ହୀନତା କେତେ ଅପମାନ କେତେ କ୍ଷତି ସହି ତିନିଟି ହଜାର ଟଙ୍କା ଯୋଗାଡ଼ କରିପାରିଛନ୍ତି ସେହି ଇତିହାସ ଗୋପନ ରହିବାଟା ହିଁ ଭଲ ଟଙ୍କାର ନୋଟଗୁଡ଼ିକୁ ରୁମାଲରେ ବାନ୍ଧି ରାମସୁନ୍ଦର ସମୁଦିଙ୍କ ପାଖକୁ ଯାଇ ବସିଲେ ପ୍ରଥମେ ହସ ହସ ମୁହଁରେ ନିଜ ସାଇ ପଡ଼ିସାର କଥା ଆରମ୍ଭ କଲେ ହରେକୃଷ୍ଣଙ୍କ ଘରେ ଯେ ବଡ଼ ଡକାୟତି ହୋଇଛି ତାହାର ଆଦ୍ୟପ୍ରାନ୍ତ ବଖାଣିଲେ ନବୀନ ମାଧବ ଏବଂ ରାମ ମାଧବ ଏହି ଦୁଇ ଭାଇଙ୍କ ବିଦ୍ୟାବୃଦ୍ଧି ଆଉ ସ୍ୱଭାବ ସମ୍ପର୍କରେ ତୁଳନା କରି ରାମ ମାଧବ ପ୍ରଶଂସା ଏବଂ ନବୀନ ମାଧବର ନିନ୍ଦା କଲେ ସହରରେ ନୂଆ ବ୍ୟାଧି ଆସିଛି ସେଇଆ ନେଇ ବି ଆଜ୍ କବି ଆଲୋଚନା କଲେ ଅବଶେଷରେ ହୁକାଚି ମୁହଡ଼ୁ କାଢ଼ି କଥା କଥାରେ କହିଲେ ହ ହଁ ସେଇ ଟଙ୍କାଟା ବାକି ଅଛି ସିନା ସବୁଦିନ ହିଁ ଏଠି ଆସିବା ବେଳେ ମନେ ରଖିବାକୁ ଚେଷ୍ଟା କରେ କିଛି ଟଙ୍କା ନେଇ ଆସିବା ପାଇଁ ହେଲେ ଭୁଲିଯାଏ ବୁଢ଼ା ହୋଇଯାଇଛି ସିନା ଏମିତି ଲମ୍ବା ଚଉଡ଼ା ଭୂମିକା ଦେଇ ଅତି ସହଜରେ ସେହି ନୋଟ ଗୁଡ଼ିକୁ ସେ ବାହାର କଲେ କେବଳ ତିନି ହଜାର ଟଙ୍କା ଦେଖି ରାୟ ବାହାଦୁର ପ୍ରବଳ ଅର୍ଥହାସ୍ୟ କରି ଉଠିଲେ କହିଲେ ଥାଉ ସମୁଦି ଏ ଟଙ୍କା ଦେଇ ମୋର କୌଣସି କାମ ନାହିଁ ଗୋଟିଏ ପ୍ରଚଳିତ ଓଡ଼ିଆ ଢଗର ଉଲ୍ଲେଖ କରି କହିଲେ ए सामान्य कारणले निज हात गन्धको चाहान्तिनी। ए घटना परेकु घरको आणवार प्रस्ताव पाटीहरू आउ बा राम सुन्दर केवल भावे कुटुम्बित सङ्कच मते आउ सुभा पाइ मर्माहत भावना कि समय पा चुप रहि अवशेष र कथापले रायदुर कमणी कारण पर्यन्त उल्लेख नकले सहीटा एपारि ଏଇଆ କହି ନିଜ କାର୍ଯ୍ୟ ପାଇଁ ସେ ଚାଲିଗଲେ ରାମସୁନ୍ଦର ନିଜ ଝିଅକୁ ମୁହଁ ନ ଦେଖେଇ କମ୍ପିତ ହସ୍ତରେ ନୋଟ୍ଗୁଡ଼ିକୁ ରୁମାଲରେ ବାନ୍ଧି ଘରକୁ ଫେରିଗଲେ ନିଜ ମନରେ ପ୍ରତିଜ୍ଞା କଲେ ଯେତେଦିନ ସୁଦ୍ଧା ସମସ୍ତ ଟଙ୍କା ଶୋଧ କରି ଅସଙ୍ଗୋଚରେ କନ୍ୟା ଉପରେ ନିଜ ଦାବି ନ କରିପାରୁଛନ୍ତି ସେତେଦିନ ସୁଦ୍ଧା ଆଉ ସମୁଦିଙ୍କୁ ଘରକୁ ଯିବେନି बहुत दिन होगलि नेरूपमा बापको खोज गरेकोप जे लोक पठाए हेले हो देखा मिलेन अवशेषले अभिमान लोक पठाइवा बन्द गरिदेला एमसुन्दर मनरे गभीर आघात ला। हेले लागले से कन्या पाखक गले आश्विन मास आसलाप रामसुन्दर कहिले एथर पूजा माणबि हि हेले এক প্রকার কঠিন কিছ রাণ খাইলে নিজ আগরে পঞ্চম কি দিনরে পু কিছু টঙ্কা বাঁধি রামসুন্দর যাত্রা করা উদ্যোগ হলে তাঁক পাঁচ বর্ষর নাতি আসি পচারা যে যে মোপাই খেড়া গাড়ি কি যাও বহুদিন ধরে তার ঠেলা গাড়ি চরিবার সৌক হয়েছি হলে কিছু সেইটা পূরণ ছয় বর্ষর নাতুণী কাঁদি কান্দি আসি কহিলা ପୂଜାରେ ପିନ୍ଧିବା ପାଇଁ ତା ପାଖରେ ଗୋଟିଏ ବି ଭଲ ଲୁଗା ନାହିଁ ସେ ସବୁ ରାମସୁନ୍ଦରଙ୍କୁ ଜଣାଥିଲା ଏବଂ ଏ ନେଇ ସେ ତମାକୁ ଖାଇବା ବେଳେ ଅନେକ ଭାବି ମଧ୍ୟ ଥିଲେ ରାୟ ବାହାଦୁରଙ୍କ ଘରେ ଦୁର୍ଗା ପୂଜାର ନିମନ୍ତ୍ରଣ ମିଳିଲେ ରାମସୁନ୍ଦରଙ୍କ ପୁତ୍ରବୋଧମାନଙ୍କୁ ଯେ ଯଥସାମାନ୍ୟ ଗହଣା ପିନ୍ଧି ଦରିଦ୍ରମାନଙ୍କ ଉପରେ ଯିବାକୁ ପଡ଼ିବ ସେ କଥା ଭାବି ଭାବି ସେ ଅନେକ ଦୀର୍ଘ ନିଶ୍ୱାସ ମଧ୍ୟ ପକାଇଛନ୍ତି କିନ୍ତୁ ସେଇଥିରେ ତାଙ୍କ ଲଲାଟର ବାର୍ଦ୍ଧକ୍ୟ ରେଖା ଆହୁରି ଗଭୀରତର ହେବା ବ୍ୟତୀତ ଆଉ କିଛି ଫଳ ହୋଇନି ଦୈନ୍ୟପୀଡ଼ିତ ପରିବାରର କ୍ରନ୍ଦନ ଧ୍ୱନି କାନରେ ନେଇ ବୁଢ଼ା ତାଙ୍କ ସମୁଦିଙ୍କ ଘରେ ପ୍ରବେଶ କଲେ ଆଜି ତାଙ୍କର ଆଉ ସେହି ସଙ୍କୋଚ ଭାବ ନାହିଁ ଦରୱାଣ ଏବଂ ଭୃତମାନଙ୍କ ପ୍ରତି ତାଙ୍କୁ ସବୁ ଲଜ୍ଜା ଆଜି ପଢ଼େଇ ଯାଇଛି ଯେମିତି ନିଜ ଗୃହରେ ହିଁ ପ୍ରବେଶ କଲେ ଜାଣିପାରିଲେ ରାୟ ବାହାଦୁର ଘରେ ନାହାନ୍ତି କିଛି ସମୟ ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ ମନର ଉଚ୍ଛାସକୁ ସମ୍ବରଣ କରି ନ ପାରି ରାମସୁନ୍ଦର କନ୍ୟା ସହିତ ଦେଖା କଲେ ଖୁସିରେ ଦୁଇ ଆଖିରୁ ଲୁହ ଗଢ଼ିବାକୁ ଲାଗିଲା ବାପ ବି କାନ୍ଦନ୍ତି ଝିଅ ବି କାନ୍ଦେ ହେଲେ ମୁହଁରୁ କାହାରି କଥା ବାହାରିନି ଏମିତି ଭାବରେ କିଛି ସମୟ ବିତିଗଲା ତାପରେ ରାମସୁନ୍ଦର କହିଲେ ମା ଏଥର ତତେ ମୁଁ ନେଇଯାଉଛି ଆଉ କୌଣସି ସମସ୍ୟା ନାହିଁ ଠିକ୍ ଏତିକିବେଳେ ରାମସୁନ୍ଦରଙ୍କ ବଡ଼ ପୁଅ ହରମୋହନ तर दुई कुनि छुगुडीको नै हठात प्रवेश कला पिता बापा आमकु ताण्डको पकैदेलो रामसुन्दर अग्निमूर्ति कहिले तम मै मर्कको जि म तमे तो कथा रख्कु दोबि राम सुन्दर घर बिक्रय गरिसिन्छ पछि जाने नपारु ति हो जा पकेपछिदि हठात अत्यन्त रुष्ट उठिले हुने नाती नाति दुई दरी कहिला जे जे मते गाडी किनेदि नतमस्तक रुन्दर को पाखु कि उत्तर नपाई निरु पाइ कहाँ पिउसी मते गाडी टेद निरुपमा सबै बुझि पकेला आउ तो शुर छ तेबि मते देखि पारि मु कहि देली। रामसुन्दर कहिले छिमा कु ए मु म नै पारे तोर बापाको अपमान आउ तोर मध्य अपमान निरु कदि टाइ तपमान त म झिरो सम्मान नै मोटे जाय रकडी अछि बेला जाँ जाय मो दाम अछि नाही बापा ए देइ तमे मत्ते अपमान क ତା'ଛଡ଼ା ମୋ ସ୍ୱାମୀ ତ ଏ ଟଙ୍କା ଚାହାଁନ୍ତିନି ରାମସୁନ୍ଦର କହିଲେ ତାହେଲେ ସେମାନେ ତୁମକୁ ଯିବାକୁ ଦେବେନି ନିରୁପମା କହିଲା ନ ଦେଲେ କ'ଣ କରିବା କୁହ ତମେ ବି ଆଉ ମୋତେ ନେଇଯିବା ପାଇଁ ଚାହୁଁନି ରାମସୁନ୍ଦର କମ୍ପିତ ହସ୍ତରେ ନୋଟ୍ ଗୁଡ଼ିକୁ ନେଇ ପୁଣି ଚୋର ପରି ସମସ୍ତଙ୍କୁ ଦୃଷ୍ଟି ଏଡ଼ାଇ ଘରକୁ ଫେରିଗଲେ କିନ୍ତୁ ରାମସୁନ୍ଦର ଏଇ ଯେ ଟଙ୍କାଟା ନେଇ ଆସିଥିଲେ ଏବଂ କନ୍ୟାଙ୍କୁ ନିଷେଧ ହେତୁ ସେଇ ଟଙ୍କା ନ ଦେଇ ପରେ ଯାଇଛନ୍ତି ସେ କଥା ଗୋପନ ରହିଲାନି ଜଣେ ସ୍ୱଭାବ କୌତୁହଳି ଦାର ଲଗ୍ନକରଣ ଦାସୀ ନିରୁର ଶାଶୁଙ୍କୁ ଏକଥା ଜଣେଇ ଦେଲା ସେଇଆ ଶୁଣି ତାଙ୍କ ଆକ୍ରୋଶ ସବୁ ସୀମା ଟପିଗଲା ନିରୁପମା ପାଇଁ ତା ଶାଶୁ ସରସଜା ହୋଇଉଠିଲେ ଏପଟେ ତା'ର ସ୍ୱାମୀ ବାହାଘରର କିଛି ଦିନ ପରେ ହିଁ ଡେପ୍ୟୁଟି ମାଜିଷ୍ଟ୍ରେଟ୍ ହୋଇ ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ପଛେ ସଂସର୍ଗ ଦୋଷରୁ ନିରୁର ହୀନତା ଆଉ ବଢ଼ିଯାଏ সেই বাপ ঘর সহিত নিরুপমার দেখা করার সম্পূর্ণ ভাবে নিষিদ্ধ হয়ে যাই এত বেড়ে নিরুর গোটি গুরুতর ব্যাধি হল হলে পাই তা শাশুক সম্পূর্ণ দোষ যাই পারিবনি। নিজ দেহ প্রতি সে অত্যন্ত অবহেলা করুলে কসর থার সারা রাতি যাক তা মুন্ড পাখর ঝরকা খোলা থাকে শীতরে উপরে গরম চাদর নাই খাইবা পিবার কোণ বেড় না ଚାକୁର ଚାକୁରାଣୀଗୁଡ଼ା ଯଦି ମଝିରେ ମଝିରେ ଖାଇବା ଆଣିବାକୁ ଭୁଲି ଯାଉଥିଲେ ସେ ସେମାନଙ୍କୁ ଥରେ ମୁହଁ ଖୋଲି ହେଇ ମଧ୍ୟ ଦେଉନଥିଲା ସେ ଯେ ଅନ୍ୟ କାହାରିଙ୍କ ଘରର ଚାକୁର ଚାକରାଣୀ ଆଉ ଗୃହକର୍ତ୍ତୀଙ୍କ ଅନୁଗ୍ରହ ଉପରେ ନିର୍ଭରଶୀଳ ଥିଲା ଏଇ ବିଶ୍ୱାସ ତା ଭିତରେ ବଦ୍ଧମୂଳ ହୋଇଯାଇଥିଲା କିନ୍ତୁ ଶାଶୁ ଏଇଆ ବି ସହିପାରୁନଥିଲେ ଯଦି ଖାଇବା ପ୍ରତି ବହୁ ର କୌଣସି ଅବହେଳା ଦେଖୁଥିଲେ ସେ କହୁଥିଲେ ନବାବଙ୍କ ଝିଅ ସିନା ଗରିବ ଘରର ଅନ୍ୟ ପାର୍ଟିରେ ରୁଚିବ କେମିତି ପୁଣି କେତେବେଳେ କହୁଥିଲେ ଦେଖୁନ ଦେଖୁନ ଦିନକୁ ଦିନ କେମିତି ପୋଡ଼ା କାଠି ପରି ହୋଇଯାଇଛି ବ୍ୟାଧି ଯେତେବେଳେ ଭୀଷଣ ଗୁରୁତର ହୋଇଗଲା ଶାଶୁ କହିଲେ ୟାର ଏସବୁ ନାଟକ ଅବଶେଷରେ ନିରୁ ତା ଶାଶୁଙ୍କୁ ବିନୟ ସହକାରେ କହିଲା ବୋଉ ମୋର ବାପା ଆଉ ଭାଇମାନଙ୍କୁ ଥରେ ଦେଖିବାକୁ ମନ କରୁଛି ଶାଶୁ କହିଲେ କେବଳ ବାପ ଘରକୁ ଯିବାର ଛଳ କରୁଛ କହିଲେ କେହି ବିଶ୍ୱାସ କରିବେନି ଯେଉଁଦିନ ସନ୍ଧ୍ୟାବେଳେ ନିରର ଶ୍ଵାସ କଷ୍ଟ ବଢ଼ିଲା ସେହିଦିନ ପ୍ରଥମ ଥର ପାଇଁ ଡାକ୍ତର ତାକୁ ଦେଖିଲେ ଆଉ ସେଇଦିନ ହିଁ ଶେଷ ଥର ପାଇଁ ମଧ୍ୟ ଦେଖିଲେ ଘରର ବଡ଼ ବୋହୂ ମରିଛନ୍ତି ବହୁତ ଧୁମ୍ଧାମ କରି ଶେଷକୃତ୍ୟ ସମ୍ପନ୍ନ ହେଲା ଦୁର୍ଗା ପ୍ରତିମା ବିସର୍ଜନ ପାଇଁ ସମସ୍ତ ଜିଲ୍ଲାରେ ଯେପରି ରାଇଚୌଧୁରୀମାନଙ୍କ ଖ୍ୟାତି ଅଛି ସେପରି ହିଁ ବଡ଼ ବୋହୂଙ୍କ ସତ୍କାର ପାଇ ରାୟ ବାହାଦୁରମାନଙ୍କ ଖ୍ୟାତି ଚାରିପଟେ ରଟିଗଲା ଏପରି ଚନ୍ଦନ କାଠର ଚିତା କେହି କେବେ ବି ଆଗରୁ ଦେଖି ନାହାନ୍ତି ଏମିତି ଆଡ଼ମ୍ବରପୂର୍ଣ୍ଣ ଶ୍ରାଦ୍ଧ କେବଳ ରାୟ ବାହାଦୁରଙ୍କ ଘରେ ହିଁ ସମ୍ଭବ ଏବଂ ଶୁଣାଯାଏ ଏଇଥିପାଇଁ ସେମାନଙ୍କୁ କିଞ୍ଚିତ ଋଣ ମଧ୍ୟ କରିବାକୁ ପଡ଼ିଥିଲା রামসুন্দর সাথে সমস্ত তাঁর ঝিওর যে কিপর মহা সমারোহে অন্ত্যেষ্টি হয়েছি সেই আর বহু বর্ণনা কলে এপটে ডেপুটি মাজিষ্ট্রেটক চিঠি আসিলা মু এঠারে সবু বন্দোবস্ত করেসারিছি এবে অবিম্বে মো স্ত্রী কু এটিকি পঠাইবার ব্যবস্থা করতু রায় বাহাদ মহিষ লিখলে মো ধনটা পরা তোমায় আউ গোটে ঝিওর সন্ধান করছু অতএব অবিম্বে ছুটি নেই এটিকি আস এথর বিশ হাজার টঙ্কা পণ এবং হাতে হাতে মিলব